ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଲେମ୍ବୁ ଖଟା। ତା ପାଇଁ ସାମଗ୍ରୀ ଲମ୍ବା ମାଛ, ଫୁଟଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲେମ୍ବୁ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ଏବେ ଆମେ ମାଛରେ କି ଭଲ ଭାବରେ ଲୁଣ ହଳଦୀ ଗଳେଇ ନେବା। ଏପଟ ସେପଟ କରିକି ଭଲ କି ଲୁଣ ହଳଦୀ ଗଳେଇ ନେବା। ଏବେ ହେଇଗଲା ଆମର ମାଛରେ ଲୁଣ ହଳଦୀ ଗଳେଇବା। କଢ଼େଇ ଗରମ କରିକି, କଢ଼େଇ ଗରମ ହେଇସାରିଲା ପରେ ଯାଇକି ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ମାଛକୁ ଗୋଟେ ଗୋଟେ କରିକି ବସେଇ ନେବା। ଯେମିତି କଢ଼େଇରେ ଯେତିକ ମାଛ ଧରିବ, ଆମେ ବସେଇ ନେବା। ହେଇଗଲା। ଏବେ ଆମେ ଗୋଟେ ସାଇଡ଼୍ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋ ମାଛ ନାଲି ହେଇଗଲା। ସବୁ ମାଛକୁ ଲଉଟେଇ ଦେବା। ଲଉଟେଇ ଦେଲା ହେଲା ପରେ ଆମେ ପୁଣି ଥରେ ଆର ପଟକୁ ଲଉଟେଇ ଦେବା ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ଦୁଇ ସାଇଡ଼୍ ନାଲି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଉଛି ମାଛକୁ। ସେଇ ବଳି ଯାଇଥିବା ତେଲରେ ଆମେ ପହିଲା ରସୁଣ, ଫୁଟଣ, କଞ୍ଚା ଲଙ୍କା ଦେଇଦେବା। ତାକୁ ହାଲକା କରିକି ଗଳେଇ ନେବା। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ, ବାଟିକି ରଖିଥିବା ସୋରିଷକୁ ଆମେ ଦେଇଦେବା ସେଥିରେ। ପୁଣି ତାକୁ ଗଳେଇ ନେବା। ଗଳେଇ ନେଇ ସାରିଲା ପରେ ଆମେ ମାଛ ଯେଉଁ ଭାଜିକି ରଖିଥିବା ମାଛକୁ ଦେଇଦେବା ସେଥିରେ। ସବୁ ମାଛ ଦେଇସାରିଲି। ଏବେ ଆବଶ୍ୟକ ଅନୁସାରେ ଆମେ ଏଥିରେ ଯେତିକ ଝୋଳ ରଖିବା, ସେତିକ ଆମେ ପାଣି ଦେବା। ଖାଲି ମାଛ ମାଛ ରୋଷେଇ କରୁଛି, ସେଥିପାଇଁ ଅଳ୍ପ ହିଁ ପାଣି ଦେବା। ବେଶୀ ପାଣି ଦେଲେ ଭଲ ଲାଗିବନି। ସେଇପାଇଁ ଅଳ୍ପ ପାଣି ଦେଇକି ଆମେ ଘୋଡ଼େଇ ଦେବା 2-4 ମିନିଟ୍ ପାଇଁ। ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିର ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ଲେମ୍ବୁ, ଲେମ୍ବୁ ଚୁପୁଡ଼େଇକି ମୁଁ ଛାଣିକି ରଖିଥିଲି। ଲେମ୍ବୁ ଦେଲା ପରେ ବେଶୀ ତାକୁ ଫୁଟେଇବାନି, ବାସ୍ 1 ମିନିଟ୍ ପାଇଁ ତାକୁ ଫୁଟେଇବା। ଫୁଟେଇକି ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୋର ହେଇଗଲା ଲେମ୍ବୁ ମାଛ ଖଟା। ଏବେ ଆମେ ତାକୁ ପ୍ଲେଟିଂ କରିବା। କେତେ ସୁନ୍ଦର ଦେଖାଯାଉଛି! ଏଇଭଳି ଭାବରେ ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସବୁ ଯେତିକ ଦେଇଥିବା ଭିଡ଼ିଓରେ ଟିପ୍ସକୁ ଆପଣ ଫଲୋ କଲେ ବହୁତ ଭଲ ଭାବରେ ରେସିପି ହେଇଯିବ। ଦେଖନ୍ତୁ, ଏବେ ଆମେ ଭାତ ସହିତ ଏହାକୁ ଖାଇବା। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।